କ୍ରିଷ୍ଣାକୁ ସହାୟତା। ସହାୟତାର ହାତ ଛୁଟିବାରେ ଲାଗିଛି କ୍ରିଷ୍ଣା ଓ ତା ଭାଇ ପାଖକୁ। ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଆଜି ପାରାଦୀପ ଯୁବକ ସଂଘର 5 ଜଣ ମେମ୍ବର କ୍ରିଷ୍ଣା ପାଖରେ ଆସି ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ହସୁଛି କ୍ରିଷ୍ଣା ଆଉ କହୁଛି, ବଡ଼ ହୋଇ ଚାକିରି କରିବି ଓ ମୋ ଭାଇକୁ ବି ବଡ଼ ଅଫିସର କରେଇବି। ଏଭଳି କିଛି ସ୍ୱପ୍ନ ଦେଖିଛି 7 ବର୍ଷର ଝିଅ କ୍ରିଷ୍ଣା। ବାଲେଶ୍ୱର ଜିଲ୍ଲା ଭଗରାଇ ନିମାଇତପୁର ଗ୍ରାମର କ୍ରିଷ୍ଣା ପଣ୍ଡାଙ୍କ ମା ଓ ବାପା ଉଭୟ କରୋନାରେ ମୃତ୍ୟୁବରଣ ପରେ 7 ବର୍ଷର କ୍ରିଷ୍ଣା ଓ 1.5 ମାସର ଭାଇ ଅସହାୟତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତେବେ ଆଜି ପାରାଦୀପ ଯୁବକ ସଂଘ କ୍ରିଷ୍ଣାଙ୍କ ପାଖରେ ପହଞ୍ଚିଛି। କିଛି ଜାମା, ଖେଳନା, ଚକୋଲେଟ୍ ଏବଂ କିଛି ଟଙ୍କା କ୍ରିଷ୍ଣାଙ୍କୁ ଦେଇଛନ୍ତି। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା ପରେ ଆମେ ପାରାଦୀପରୁ ଦୀର୍ଘ 300 କିଲୋମିଟରରୁ ଉର୍ଦ୍ଧ୍ୱ ସମୟ ଯାତ୍ରା କରି ଆସିକି ଆମର ବାଲେଶ୍ୱର ନିମାତପୁରରେ ପହଞ୍ଚିଛୁ। ତ ଯେଉଁ କୁନି ଝିଅ ବର୍ତ୍ତମାନ ସାରା ଓଡ଼ିଶାରେ ମାନେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲେ ଯେ ତାଙ୍କର ପିତାମାତା ଏଇ ମହାମାରୀ କରୋନା ସମୟରେ ତାଙ୍କୁ ଛାଡ଼ିକି ମାନେ ଇହରଣ ତ୍ୟାଗ କଲେ। ତ ଏହାଦ୍ୱାରା କ'ଣ ହେଲା ଯେ ଛୋଟ ପିଲା 2 ଜଣ ତାଙ୍କର ଭବିଷ୍ୟତ ଉପରେ ବହୁତ ମାନେ ବହୁତ ଗୁଡ଼ିଏ ମାନେ ଯେମିତି ମାନେ ବୋଝ ଉପରେ ଲଳିତା ବିଡ଼ା ଟାଇପ୍ର ହେଇଗଲା। ତ ବର୍ତ୍ତମାନ ସେଇ ସମୟରେ ଯେଉଁ କୁନି ଝିଅ, 7 ବର୍ଷର ଝିଅ, ଯେଉଁ ବୟସରେ ସେ ଖେଳିବା ବୟସରେ, ବାଲିରେ ମାଟିରେ ଖେଳିବା ବୟସରେ ସିଏ ଯେତେବେଳେ ଗୋଟେ ଘରର ରେସ୍ପନ୍ସିବିଲିଟି ନେଉଛି, ଗୋଟେ ଛୋଟ 1.5 ମାସର କୋମଳମତି ଶିଶୁର ଦାୟିତ୍ୱ ନେଉଛି ଏବଂ ତାଙ୍କୁ ସେ ବଡ଼ ହେଲେ ଗୋଟେ ଭଲ ଅଫିସର କରିବା ପାଇଁ ଚାହୁଁଛନ୍ତି ଏବଂ ନିଜେ ବି ଗୋଟେ ଡକ୍ଟର ବନିବା ମାନେ ହେବା ପାଇଁ ଚାହୁଁଛନ୍ତି। ତ ଏ ସମୟରେ ତାଙ୍କୁ ସତ୍ସାହସ ଦେବା ଦରକାର। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣମାନେ ବି କିଛି କିଛି କୋଅପରେଟ୍ କରନ୍ତୁ। ଆମେମାନେ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା, ଏହା ସହିତ ବିସ୍କୁଟ, ମିକ୍ସଚର, ହରଲିକ୍ସ, ଚକୋଲେଟ୍ ଏବଂ ଡ୍ରେସ୍ ଏବଂ ସାଧାରଣ ଲୋକମାନେ ଯେଉଁମାନେ ବି କରୋନା ମହାମାରୀ ସମୟରେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ତ ସେମାନଙ୍କୁ ମଧ୍ୟ ଆପଣ କିଛି ସହାୟତାର ହାତ ବଢ଼ାନ୍ତୁ। ତ ସେତିକି ହିଁ କହିବି। ଜୟ ଜଗନ୍ନାଥ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।